ଚାଷୀଙ୍କ ଦୀର୍ଘଦିନ ଅପେକ୍ଷାର ଅନ୍ତ। ଆଜି ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 14ତମ କିସ୍ତି ଟଙ୍କା। ଉପକୃତ ହେବେ ଦେଶର 8.5 କୋଟି ଚାଷୀ। ପ୍ରାୟ 17,000 କୋଟି ଟଙ୍କା ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ସିକରରୁ ପ୍ରଧାନମନ୍ତ୍ରୀ ଦେଶର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରିବେ। ଏହାସହ ପ୍ରଧାନମନ୍ତ୍ରୀ ମୋଦି 1.25 ଲକ୍ଷ ପ୍ରଧାନମନ୍ତ୍ରୀ କିସାନ ସମୃଦ୍ଧି କେନ୍ଦ୍ରକୁ କୃଷକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହା ବ୍ୟତୀତ ରାଜସ୍ଥାନରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଚିତ୍ତୋରଗଡ଼ ସମେତ 5ଟି ନୂତନ ମେଡିକାଲ କଲେଜର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।